ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ଜାଣିବା ଗଣେଶ ଚତୁର୍ଥୀ ବିଷୟରେ କିଛି ସାଧାରଣ ଜ୍ଞାନ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତରଟି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କୁ କେଉଁ ଦେବତା ରୂପରେ ପୂଜା କରାଯାଏ? ଉତ୍ତର, ଆଦି ଦେବତା। ପରବର୍ତ୍ତୀ ପ୍ରଶ୍ନ, ମା ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଏହାର ଉତ୍ତରଟି ହେଉଛି ହଳଦୀରେ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆସି ଲାଗିଥିଲା? ତେବେ ଗଣେଶଙ୍କ ଠାରେ ହାତୀ ମୁଣ୍ଡ ଉତ୍ତର ଦିଗରୁ ଆସି ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର କେବଳ ଗଣେଶ ଚତୁର୍ଥୀ ଦିନ ହିଁ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଇଥାଏ? ଉତ୍ତର, ତୁଳସୀ ପତ୍ର। ତେବେ ତୁଳସୀ ପତ୍ର କେବଳ ଗଣେଶ ଚତୁର୍ଥୀ ଦିନ ହିଁ ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିଛବି ରହିଛି? ଏହାର ଉତ୍ତରଟି ହେଉଛି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କର କେତୋଟି ପତ୍ନୀ? ଉତ୍ତର, ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ମିଠା କଣ? ଏହାର ଉତ୍ତରଟି ହେଉଛି ମୋଦକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ଫୁଲ କଣ? ଉତ୍ତର, ଗେଣ୍ଡୁ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କଣ? ଉତ୍ତର, କାର୍ତ୍ତିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ବାହନଙ୍କ ନାମ କଣ? ଉତ୍ତର, ମୂଷା। ତେବେ ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ ହେଉଛନ୍ତି ମୂଷା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ କଣ? ଏହାର ଉତ୍ତରଟି ହେଉଛି ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାର୍ବଜନିକ ଭାବରେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତରଟି ହେଉଛି 1893 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପବିତ୍ର ଗ୍ରନ୍ଥ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ? ଉତ୍ତର, ମହାଭାରତ। ତେବେ ମହାଭାରତ ଗ୍ରନ୍ଥ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତେ ସମୟ ଲାଗିଥିଲା? ଏହାର ଉତ୍ତରଟି ହେଉଛି 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର କେତୋଟି ପୁତ୍ର? ଉତ୍ତର, ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଯୁଗରେ ଭଗବାନ ଗଣେଶ କେଉଁ ରୂପରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ବିନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା ଅଟେ? ଉତ୍ତର, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ଦୁଇଟି ପତ୍ନୀଙ୍କ ନାମ କଣ? ଏହାର ଉତ୍ତରଟି ହେଉଛି ରିଦ୍ଧି ଓ ସିଦ୍ଧି। ତେବେ ପ୍ରଭୁ ଶ୍ରୀ ଗଣେଶଙ୍କର ଦୁଇ ପତ୍ନୀଙ୍କ ନାମ ହେଉଛି ରିଦ୍ଧି ଓ ସିଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ଦୁଇଟି ପୁତ୍ରମାନଙ୍କ ନାମ କଣ? ଏହାର ଉତ୍ତରଟି ହେଉଛି ଶୁଭ ଓ ଲାଭ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ? ଉତ୍ତର, ବଙ୍କା ଶୁଣ୍ଢ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, କଳିଯୁଗରେ ଭଗବାନ ଗଣେଶ କେଉଁ ରୂପରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତରଟି ହେଉଛି ଧୂମ୍ରକେତୁ ରୂପରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ସର୍ବପ୍ରଥମେ ସାର୍ବଜନିକ ଭାବରେ ଗଣେଶ ଚତୁର୍ଥୀ ପାଳନ କରିଥିଲେ? ଉତ୍ତର, ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ଆରତୀ ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ? ଏହାର ଉତ୍ତରଟି ହେଉଛି ସମର୍ଥ ରାମଦାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ମୂଷାର ନାମ କଣ? ଏହାର ଉତ୍ତରଟି ହେଉଛି ମୂଷକ ରାଜ। ତେବେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂଷାର ନାମ ହେଉଛି ମୂଷକ ରାଜ। ଆଜିର ଶେଷ ପ୍ରଶ୍ନ, ଶ୍ରୀ ଗଣେଶଙ୍କର ପିତା ଓ ମାତାଙ୍କ ନାମ କଣ? ଅପସନ ଏ, ଶ୍ରୀ ଲକ୍ଷ୍ମୀ ନାରାୟଣ। ଅପସନ ବି, ମାତା ପାର୍ବତୀ ଓ ମହାଦେବ। ତେବେ ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ।